ହାଇ, ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ଗୋଆରେ ନେକ୍ସଟ ଦିନ ମୁଁ ମର୍ଣ୍ଣିଂରେ ବାହାରି ଆସିଲି ପରିବା ନେବା ପାଇଁ। ତ ମୁଁ ବି କେବେ ମାର୍କେଟିଂ କରିନି। ତ ଏଠି ଲୋକାଲ୍, ଯେହେତୁ ମୁଁ ଏଠି ବାରମ୍ବାର ଆସିକି ଲୋକାଲ୍ ଟିକେ କିଛି ଜାଣିନେଲିନି ଲୋକାଲିଟି ଏରିଆରେ, ତ ମୁଁ ଭାବିଲି ଆଜି ମୁଁ ଯାଉଛି, ନେଇକି ଆସିବି କିଛି, ମାର୍କେଟ ବି ଦେଖି ଆସିବି ଆଉ କିଛି ରେଟ୍ ବି ଜାଣିନେବି, ଏଠି ପରିବା ରେଟ୍ କେତେ। ତ ଏଠି କଲରା ରେଟ୍ ହେଲା 60-70, ମାନେ ରେଟ୍ ଏତେ ଯେ କଦଳୀ ଗୋଟେ ଡଜନ 100-150 ଟଙ୍କା, ମାନେ ଏମିତିକା ରେଟ୍। ଫ୍ରୁଟ୍ସ ରେଟ୍ରେ ତ ହାତ ମାରି ହେବନି, ଯାହା ବି ହେଲେ ତ ନେବା ପାଇଁ ପଡ଼ିବ। ତ ମୁଁ ସବୁ ଫ୍ରୁଟ୍ସ, ପରିବା ପତ୍ର ଯାହା ବି ସମସ୍ତଙ୍କର ଫେଭରେଟ୍, ତ ମୁଁ କ'ଣ କଲି, ସବୁକିଛି ଧରିଲି। ଦେଖିପାରୁଥିବେ, ହ୍ୱାଇଟ୍ ବ୍ୟାଗ୍ରେ ସବୁକିଛି ଫେଭରେଟ୍ ଫେଭରେଟ୍ ପରିବା ଯେତିକି, ସବୁକିଛି ମୁଁ ଧରିଲି ଆଉ ଧରି ଧୁରାକି ଆସିଲି। ରେଟ୍ କିନ୍ତୁ ଏଇଠି ବହୁତ। ତାପରେ ମାଛ କିଣିବାର ଥିଲା, ତ ଆମେ ଏଠି ଗୋଟେ ମାଛ ମାର୍କେଟ ଗଲୁ। ତ ଦେଖିପାରୁଥିବେ, ଏଠି ମାଛ, ତା ମାଛ ମାର୍କେଟ ତାଙ୍କର ଏମିତିଆ ଟାଇପ୍ରେ ସବୁ ବସିଥାନ୍ତି। ତ ଚିଙ୍ଗୁଡ଼ି ରେଟ୍ ବହୁତ। ଆମେ ଚିଙ୍ଗୁଡ଼ି ଧରିକି ତାପରେ ସିଧା ପଳେଇ ଆସିଲୁ ଘରକୁ। ଦେଖିପାରୁଥିବେ, ତ ମୁଁ ଆସିକି ମୋତେ ବହୁତ ଜୋରସେ ଭୋକ ଲାଗୁଥିଲା, ମାନେ କହିପାରିବେନି। ତ ମୁଁ ଭାବିଲି ଏତେ ଜଲ୍ଦି ଜଲ୍ଦିରେ କ'ଣ ହେଇପାରିବ? ତ ଯେହେତୁ ମୁଁ ଫ୍ରୁଟ୍ସ ମିକ୍ସ ଜୁସ୍ ପିଏ, ତ ବାନାନା ଜୁସ୍ ଭାବିଲି କରିଦେବି ଯାହା ଅଛି। ତ ଫ୍ରୁଟ୍ସ ତ ମୁଁ ଯେହେତୁ ଆଣିଥିଲି, ଭାବିଲି ଯାଉଛି ବାନାନା ଜୁସ୍ କରିଦେବି, ତ ମୁଁ ପିଇଦେବି। ଏଇଆ ଦେଖନ୍ତୁ, ଚାଲନ୍ତୁ ମୁଁ କେମିତି ବାନାନା ଜୁସ୍ କଲି ମୋ ଷ୍ଟାଇଲରେ, ତ ମୁଁ ଦେଖାଉଛି, ଦେଖନ୍ତୁ। ତ ଡ୍ରାଇ ଫ୍ରୁଟ୍ ନେଲି, ତ ବାନାନା କାଟିକି ରଖିଦେଇଥିଲେ ଆଣ୍ଟି, ତ ମୁଁ କରିଲି। ତାପରେ ମୋ ଭଉଣୀ, ମୁଁ ପିଇଲୁ। ପିଇ ସାରିଲା ପରେ ଦେଖୁଥିବେ, ମୁଁ କେତେ ଆକ୍ଟିଭେଟ୍ ରହିଯାଇଛି, ବହୁତ ଭଲ ଭଲ ଲାଗୁଛି। ତ ଏଇଠି ମୋ ଭିଡ଼ିଓ ମୁଁ ଏଣ୍ଡ କରୁଛି। ବାଏ, ନେକ୍ସଟ ଦେଖା ହେବ ନେକ୍ସଟ ବ୍ଲଗ୍ସରେ। Thank you for watching.